ବନ୍ଧୁଗଣ, ଆଜି ଗଣମାଧ୍ୟମରେ ସମ୍ବାଦପତ୍ରରେ ଗୋଟିଏ ଖବର ପ୍ରକାଶ ପାଇଛି ଯେ ଆଇଟି ମିନିଷ୍ଟର ତୁଷାରକାନ୍ତି ବେହେରାଙ୍କର ନେତୃତ୍ୱରେ ଗୋଟିଏ ଆଇଟି ଟିମ୍, ଯେଉଁଥିରେ କି କ୍ରୀଡ଼ା ସଚିବ, 5T ସଚିବ ଏବଂ ଆଇଟି ସଚିବ ଅନ୍ତର୍ଭୁକ୍ତ ଅଛନ୍ତି। ସେ ଟିମ୍ଟି US ବା ଯୁକ୍ତରାଷ୍ଟ୍ର ଆମେରିକା ଯାଇଛି ସେଠୁ ପୁଞ୍ଜି ଆଣିବା ପାଇଁ। ମୁଁ ଆପଣଙ୍କୁ ଏ ବିଷୟରେ ମନେ ପକାଇ ଦେବାକୁ ଚାହେଁ ଯେ ୟା ପୂର୍ବରୁ ଏଭଳି ଅନେକ ଗୁଡ଼ିଏ ଟିମ୍ କିଛି 2-3 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ତରଫରୁ କେତେବେଳେ କୃଷିରେ ପୁଞ୍ଜି ନିବେଶ ପାଇଁ, କେତେବେଳେ ଶିଳ୍ପରେ ପୁଞ୍ଜି ନିବେଶ ପାଇଁ ବିଦେଶ ଗସ୍ତ ଲଗାତାର ଭାବରେ କରିଚାଲିଛନ୍ତି। ଇଟାଲୀ, ଜାପାନ, ଇସ୍ରାଏଲ, UK, ଏବେ ଯୁକ୍ତରାଷ୍ଟ୍ର ଆମେରିକା। ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଏ ଯେଉଁ ଟିମ୍ ମାନେ ଯାଇଛନ୍ତି ବା ଯାଉଛନ୍ତି, ୟା ଆଗରୁ ଯେତେ ପଇସା ଖର୍ଚ୍ଚ ହେଇଛି, ଓଡ଼ିଶା ଗରିବ ଜନତାଙ୍କର କୋଟି କୋଟି ଟଙ୍କା ଟ୍ୟାକ୍ସ ଖର୍ଚ୍ଚ କରିକି ଯେଉଁ ବିଳାସପୂର୍ଣ୍ଣ ହୋଟେଲରେ ମିଟିଂ ସବୁ ହେଇଛି, ଯେଉଁ ସମ୍ମିଳନୀ ସବୁ ହେଇଛି, ସେଥିରୁ ଆଜି ପର୍ଯ୍ୟନ୍ତ କେତେ ପଇସା ରାଜ୍ୟକୁ ବିଦେଶୀ ପୁଞ୍ଜିନିବେଶ ଆସିଛି? ଗୋଟିଏ ଟଙ୍କାର ବିଦେଶୀ ପୁଞ୍ଜିନିବେଶ ଆସିନଥିବା ବେଳେ ସବୁଥରକ ଆସିଲା ପରେ ପ୍ରେସ୍ ରିଲିଜ୍ ଦିଆଯାଉଛି ଯେ ଏତେ ହଜାର କୋଟି ଟଙ୍କା, ଏତେ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ମିଳିଛି। କିନ୍ତୁ ବାସ୍ତବିକ ସ୍ଥିତି ହେଲା ଯେ ଟଙ୍କାଟିଏ ମଧ୍ୟ ବିଦେଶୀ ପୁଞ୍ଜିନିବେଶ ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିନାହିଁ। ଅନ୍ୟପକ୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଅଫିସରମାନଙ୍କୁ ବିଦେଶ ବୁଲେଇ ନେବା, ସେଠି ଅୟସ ଆରାମରେ ବିଳାସପୂର୍ଣ୍ଣ ହୋଟେଲରେ ରହି ମଜା ମୌଜ ମଜଲିସ୍ କରିକି ଫେରିବା ଏବଂ ଅଫିସରମାନଙ୍କୁ ଖୁସି କରାଇବା ପାଇଁ ବାରମ୍ବାର ଏଭଳି ଭାବରେ ବିଦେଶ ଯାତ୍ରାମାନ ଆୟୋଜନ କରାଯାଉଛି। କେତେବେଳେ ମୁଖ୍ୟମନ୍ତ୍ରୀ ଯାଇକି ସେଠି ପୋପ୍କୁ ଭେଟୁଛନ୍ତି, ତ କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇକି ଅନ୍ୟ ଅଫିସରମାନେ, ମନ୍ତ୍ରୀମାନେ ଦୁବାଇରେ ସେଠି ବିଳାସ ବ୍ୟସନରେ ଜୀବନଯାପନ କରିକି ଫେରୁଛନ୍ତି। ଆମେ ଆଜି ଏ କଥା ଦାବି କରୁଛୁ ଯେ ସରକାର ଯଦି ଏଭଳି ଭାବରେ ଯେଉଁ ବିଦେଶ ଗସ୍ତମାନ ଆୟୋଜନ କରିଛନ୍ତି, ସେ ବିଦେଶ ଗସ୍ତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ସେ ବିଦେଶ ଗସ୍ତରୁ କ'ଣ ଲାଭ ହୋଇଛି, କେତେ ଟଙ୍କା ସିଧାସଳଖ ପୁଞ୍ଜିନିବେଶ ଆଜି ପର୍ଯ୍ୟନ୍ତ ବାସ୍ତବିକ ସ୍ତରରେ ଆସିଛି, ମାନେ ସିଧାସଳଖ ବାସ୍ତବିକ ସ୍ତରରେ କେତେ ଟଙ୍କା ରୂପାନ୍ତରିତ ହୋଇଛି, ଏକଥା ନୁହେଁ ଯେ କେତେ ଟଙ୍କାର ପ୍ରସ୍ତାବ ମିଳିଛି। ପ୍ରସ୍ତାବ ଯାହା ମିଳିଛି ସିଏ ଥାର୍ଡ଼ ଫ୍ଲୋର୍ରୁ ଆସୁଥିବା ପ୍ରେସ୍ ରିଲିଜ୍ରେ ଲେଖାଯାଉଛି। 2 ଲକ୍ଷ କୋଟି, 60,000 କୋଟି, 1 ଲକ୍ଷ କୋଟି, ଏତେ ଟଙ୍କାର ରୋଡ୍ ଶୋ, ଇଏ ସବୁ ଥାର୍ଡ଼ ଫ୍ଲୋର୍ରୁ ଲେଖାଯାଇଥିବା ଫିଗର୍ସ ବା ସଂଖ୍ୟାମାନ। କିନ୍ତୁ ବାସ୍ତବିକ ସ୍ତରରେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିକି କୋଟି କୋଟି ଟଙ୍କା ଗରିବ ଓଡ଼ିଶାର ଗରିବ ଜନତାଙ୍କର ଟିକସ ପଇସାକୁ ବଡ଼ ହୋଟେଲରେ ଖର୍ଚ୍ଚ କରିକି ମୌଜ ମଜଲିସ୍ କଲା ପରେ କେତେ ଟଙ୍କା ବାସ୍ତବିକ ସ୍ତରରେ ଆଜି ସିଧାସଳଖ ପୁଞ୍ଜିନିବେଶ ଆସିଛି, ସରକାର ତାକୁ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ସିଧାସଳଖ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଯେ ଏତିକି ଟଙ୍କା ଖର୍ଚ୍ଚ କରିକି ଆମେ ଏତିକି ଟଙ୍କା ପୁଞ୍ଜିନିବେଶ ଆଣିଛୁ। ନଚେତ୍ ଏ ଟଙ୍କାକୁ ଖର୍ଚ୍ଚ କରିବାର କୌଣସି ଅଧିକାର ନାହିଁ, ରାଜ୍ୟ ରାଜ୍ୟକୋଷର ଗରିବ ଜନସାଧାରଣଙ୍କର ପଇସାକୁ ଖର୍ଚ୍ଚ କରିବା, ନିଜ ଅୟସ ଆରାମ ପାଇଁ ଖର୍ଚ୍ଚ କରିବା, ବିଦେଶ ଗସ୍ତରେ ଖର୍ଚ୍ଚ କରିବା ପାଇଁ କୌଣସି ରାଜ୍ୟ ସରକାରଙ୍କର କୌଣସି ଅଧିକାର ନାହିଁ, ଏଥିରୁ କ୍ଷାନ୍ତ ରୁହନ୍ତୁ।